ଏ ସାଙ୍ଗ, ତୋର ମାଣ୍ଡୁ ଖବର କ'ଣ ହେଲା କିରେ? କ'ଣ ଆମକୁ କିଛି କହୁନୁ? ତା ବାପାର ଏକା ଜିଦି, ତା ଜ୍ୱାଇଁ ଯିଏ ହବ ସିଏ ଦାମିକିଆ ଚଡ଼ି ପିନ୍ଧିବ, ସାଧାରଣ ଲୋକନାଥ ଚଡ଼ି ନୁହଁ, ବୁଝିପାରିଲୁ? ଛି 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 ଛି। ଆରେ ତୁ ଗୋଟେ ଝିଅଟେ ପାଇଁ ଚଡ଼ି କମ୍ପାନୀ ବଦଳେଇ ପାରୁନୁ? ମୁଁ ତୋ ଜାଗାରେ ଥିଲେ ନୂଆ ଚଡ଼ି ଆଣିକି ଜକି, ଡୋଲାର ବିଗ୍ ବସ୍, ଆଉ ରହିଲା ଆମର ମାଚୋ, କେତେ ଚଡ଼ି ଆଣିକି ମୁଁ ଗଦା କରି ପକେଇଥାନ୍ତି, ବୁଝିଲୁ? ତୁ କଥାଟା ବୁଝିପାରୁନୁ। ମୋ ପାଖରେ ତ ଗୋଟାଏ ବୋଲି ଚଡ଼ି, ଗୋଟାଏ ବୋଲି, ସିଏ ପୁଣି ହେଉଛି ଲୋକନାଥ ଚଡ଼ି। ମୁଁ କ'ଣ କରିବି ଏବେ? ମୁଁ ମନା କଲିଟି କେତେ ଥର ତମମାନଙ୍କୁ ବୁଝେଇବି? ମୁଁ ସବୁବେଳେ ସେଇ ଲୋକନାଥ ହିଁ ପିନ୍ଧିବି। ତୁ ବେଶୀ ପାଟି କରୁଛୁ। ଆଜିଠୁ ତୋର ଲୋକନାଥ ଚଡ଼ି ପିନ୍ଧିବା ଟୋଟାଲି ଉପରେ ବନ୍ଦ। କ'ଣ ତମ ମନକୁ ନା କ'ଣ? ତମେ ଚିନ୍ତା କରନି, ତମ ପାଇଁ ଚାନ୍ଦା ଆଦାୟ କରି ଚଡ଼ି କିଣା ହବ, ବୁଝିଲ? କ'ଣ ତମ ମନକୁ ନା କ'ଣ? ମୁଁ ଏଡ଼ିକି ଟିକେ ହେଇଥିଲି, ଲୋକନାଥ ଚଡ଼ି ପିନ୍ଧି ଆସୁଛି। ତାକୁ ପଚାରୁନୁ, ସେ କହିବ। ଆଉ ଗୋଟେ କଥା, ମୁଁ କାହା ପାଇଁ ମୋ ଚଡ଼ି କମ୍ପାନୀ କେବେ ବି ବଦଳେଇ ପାରିବିନି। ଏ ଟୋକି ପାଇଁ ତ କେବେ ବି ନୁହଁ। ଆରେ ତମେ ବୁଝୁନ କାହିଁକି? ଦାମିକିଆ ଚଡ଼ି ପିନ୍ଧିଲେ କମ୍ଫର୍ଟେବୁଲ ଲାଗିବ, ବୁଝିଲ? ମୋର ସେଇ ଲୋକନାଥ ଚଡ଼ି ହିଁ ଭଲ। ଥରେ ଲୋକନାଥ ଚଡ଼ି ଛାଡ଼ି ଜକି ଚଡ଼ି ପିନ୍ଧିକି ଦେଖ କେତେ କମ୍ଫର୍ଟେବୁଲ। ମୁଁ ଛୁଆବେଳେ ଚଡ଼ି କ'ଣ ଜାଣିନଥିଲି। ତାପରେ ମୋ ଜୀବନରେ ଏଇ ଲୋକନାଥ ଚଡ଼ି ଆସି ପହଞ୍ଚିଲା। ତାପରେ ମୁଁ ଏଇ ଲୋକନାଥ ବ୍ରାଣ୍ଡର ଚଡ଼ି ପିନ୍ଧୁଥିଲି, ପିନ୍ଧୁଛି, ଆଉ ଆଗକୁ ବି ପିନ୍ଧିବି। ଅଲଗା କୌଣସି ବ୍ରାଣ୍ଡର ପିନ୍ଧିବିନି। ଲୋକନାଥ ଚଡ଼ିଟା ବହୁତ ଶସ୍ତା। ଠିକ୍ ଅଛି, ତମମାନେ ଗୋଟେ କାମ କର, ଗୋଟେ ଦୋକାନକୁ ଯାଇକି 365ଟା ନୂଆ ଲୋକନାଥ ଚଡ଼ି ନେଇ ଆସ। ମୁଁ ଡେଲି ଗୋଟାଏ ନୂଆ ଲେଖା ଚଡ଼ି ପିନ୍ଧିବି, କିନ୍ତୁ ଲୋକନାଥ ହିଁ ପିନ୍ଧିବି, ଲୋକନାଥ। ମୋ ଜୀବନର ସଫଳତାର ସିଡ଼ି ଏଇ ଲୋକନାଥ ଚଡ଼ି। କେବଳ ସେଇ ଗୋଟାଏ ମାତ୍ର ଚଡ଼ି ଯିଏ ମୋତେ କମ୍ଫର୍ଟେବୁଲ୍ ଲାଗେ। ମୁଁ ଦାମିକିଆ ଚଡ଼ି କିଣି ପିନ୍ଧିପାରିବି, କିନ୍ତୁ ପ୍ରୋବ୍ଲେମଟା ଠିକ୍ ସେତିକିବେଳେ ହେବ ଯେତେବେଳେ ନୂଆ ଚଡ଼ି କଣା ହେଇଯିବ। ବର୍ଷେ, 2 ବର୍ଷ, 3 ବର୍ଷ ପିନ୍ଧିଦେବି, କିନ୍ତୁ ତାପରେ କ'ଣ ପିନ୍ଧିବି? କିଛି ପିନ୍ଧିବାକୁ ନଥିବ। ତାପରେ ମୁଁ କ'ଣ ପିନ୍ଧିବି? ପୁରୁଣା ଗାମୁଛାକୁ ଏନ୍ ଧରି ଗୁରେଇ ହେଇକି କଛା ମାରିକି ବୁଲିବି ନା କ'ଣ? ତୁ ଚାହୁଁଛୁ ଲୋକ ମୋତେ ନଙ୍ଗୁଳୁ ବୋଲି ଲେଖନ୍ତୁ? ମୋର ଏମିତିଆ ବାଳ ପ୍ରସ୍ତାବ ଦରକାର ନାହିଁ, ବୁଝିଲୁ? ଆମେ ତୋ ପାଇଁ ଗୋଟେ ଦାମିକିଆ ଚଡ଼ି କିଣିଦେଇଛୁ। କିଣିଦେଇଛୁ? ଆରେ କାହିଁ କିଣୁଥିଲୁ ସେଇଟା? ତାକୁ ଗୋଟେ କାମ କର, ଅଧା ରେଟ୍ରେ ବିକିଦେ ଆଉ ସୁନୁ ପାମ୍ପୁଡ଼ି ଖାଇଦେ, ବୁଝିଲୁ? ଆଉ ଶୁଣୁ, ଆମ ପାଇଁ ଆମ ଚଡ଼ି ହେଉଛି ଆମ ଜୀବନ, ଆମ ହୃଦୟ, ଆମ ସ୍ପନ୍ଦନ, ବୁଝିଲୁ?